ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାଗ୍ୟଶ୍ରୀ। ଏଥିରେ ମୁଁ ଜହ୍ନି ଚୋପାର ଚଟଣି କରି ଦେଖାଇବି। ମୁଁ 3ଟି ଜହ୍ନିରୁ ଚୋପାକୁ ଛଡ଼େଇ ରଖିଛି। ଜହ୍ନିକୁ ଆଜି ରାଇ କରିବି। ଚୋପାକୁ ଛୋଟ ଛୋଟ କରି କାଟିଦେବା। ସାଧାରଣତଃ ଅନେକ ଲୋକ ଜହ୍ନିର ଚୋପାକୁ ପକାଇ ଦେଇଥାନ୍ତି। ମୁଁ ଏହାକୁ ପ୍ରାୟତଃ ଚଟଣି କରେ। ମୋ ବାପା ଭାରି ଭଲ ପାଆନ୍ତି ଏହାକୁ। ଚୋପାରେ ଅଧିକ ପରିମାଣର ଫାଇବର୍ସ ଥାଏ। ଫାଇବର ଆମ ବଡ଼ି ପାଇଁ ବେଶ ଦରକାରୀ। ଚଟଣିରେ ବାଦାମକୁ ଭାଜି ପକାଇବା ବାଦାମ ଚଟଣିକୁ ଅଧିକ ଟେଷ୍ଟି କରାଏ। ବାଦାମ ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଯେକୌଣସି ଚଟଣିରେ ବାଦାମ ବଢ଼ିଆ ଟେଷ୍ଟ ଆଣେ। ଆମ ଘରେ ମଧ୍ୟ ବାଦାମ ପକାଇଲେ ବେଶୀ ଭଲ ପାଆନ୍ତି। ଏଥର କାଟିଥିବା ଜହ୍ନି ଚୋପାକୁ ଅଳ୍ପ ତେଲ ଦେଇ ଭାଜିବା। ଘୋଡ଼େଇ ଦେଲେ ଚଳିବ ବା ନ ଘୋଡ଼େଇଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଲୁଣ ଟିକେ ପକାଇଦେବା। ଭଲ କରି ତାକୁ ଭାଜିଲା ପରେ ତାକୁ କାଢ଼ି ଆଣିବା। ଏଥର ଗୋଟିଏ ବଡ଼ ପିଆଜ, 2ଟି କଞ୍ଚା ଲଙ୍କା, ଭଜା ବାଦାମ, 2 ଚିମୁଟା ଜିରା, 4-5 କୋଲା ରସୁଣ, ଭଜା ଚୋପା, ସ୍ୱାଦ ଅନୁସାରେ ଲୁଣ ନେବା। ଏହିସବୁ ସାମଗ୍ରୀକୁ ଗ୍ରାଇଣ୍ଡର ଜଗ୍ରେ ନେବା। ସେଥିରେ ପୁଣି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥର ରେଡ଼ି ହୋଇଗଲା ଜହ୍ନି ଚୋପା ଚଟଣି। ଏହାକୁ ଭାତ ପଖାଳରେ, ମୟୂରଭଞ୍ଜ ବାଲେଶ୍ୱରରେ ମୁଢ଼ିରେ ମଧ୍ୟ ଖାଇଥାନ୍ତି। ଆପଣମାନେ ଟେଷ୍ଟ କରି ମୋତେ କମେଣ୍ଟରେ ବତେଇବେ।